ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ କିରଣ ବେହେରା ଜଣେ ଅବସରପ୍ରାପ୍ତ ଶିକ୍ଷକ ପେନ୍ସନ୍ କାଗଜପତ୍ର ପ୍ରସ୍ତୁତି ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ। ତାଙ୍କଠାରୁ କେମିକାଲ ବୋଳା 15,000 ଟଙ୍କା ଜବତ କରିଛି ବାରିପଦା ଭିଜିଲାନ୍ସ ବିଭାଗ। ଅବସରପ୍ରାପ୍ତ ଶିକ୍ଷକ ଜଣଙ୍କ ହେଉଛନ୍ତି ବିଶିକେଶନ ଗୋଛାୟତ। ବିଶିକେଶନ ବଡ଼ସାହି ବ୍ଲକ ଅଧୀନସ୍ଥ ଟିକରପଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ସମୟରେ 2017 ଅବସର ଗ୍ରହଣ କରିଥିଲେ। ହେଲେ ଆଜିକୁ ତାଙ୍କର ଅବସର 5 ବିତି ଯାଇଥିଲେ ବି ବିଭାଗୀୟ ଅଧିକାରୀଙ୍କ ମାନଙ୍କୁ ବାରମ୍ବାର ଅନୁରୋଧ କରି ଆସିଥିଲେ ମଧ୍ୟ ଆଜି ଯାଏଁ କୌଣସି ଫଳ ହୋଇନାହିଁ। ତେଣୁ ଏ ବାବଦରେ କିରଣ ବିକ୍ରମ ବେହେରା ଶ୍ରୀଯୁକ୍ତ ଗୋଚ୍ଛାୟତ ପେନ୍ସନ୍ କାଗଜପତ୍ର ପାସ୍ କରିଦେବା ନାଁରେ ତାଙ୍କୁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଶ୍ରୀଯୁକ୍ତ ଗୋଚ୍ଛାୟତ ବାରିପଦା ଭିଜିଲାନ୍ସ ଦ୍ୱାରସ୍ଥ ହୋଇଥିଲେ ଏବଂ ପୂର୍ବ ସୂଚନା ମୁତାବକ ଆଜି କିରଣ ବେହେରା ଶ୍ରୀଯୁକ୍ତ ଗୋଚ୍ଛାୟତଙ୍କ ହାତରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ସେଟା ବିଏ ଅଫିସ ବଡ଼ସାହିର ଆଉ କିଛି ହେଲା ଆମର କିଏ ବିକ୍ରମ ବେହେରା ସେ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଛି। କ'ଣ ପାଇଁ ନେଉଥିଲା ଲାଞ୍ଚ ସେ ଏରିଅର ବିଲ୍ ଆଉ ORSCP ବିଲ୍ ତିଆରି କରିବା ପାଇଁ ଆମର ରିଟାୟର୍ଡ ମାଷ୍ଟର ଜଣଙ୍କ ପାଖରେ। ଠିକ୍ ଅଛି, ଥ୍ୟାଙ୍କ ୟୁ। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।